ମୁଁ ବହୁତ ଖୁସି ଅଛି। ବାଲେଶ୍ୱର ଏବଂ ମୟୂରଭଞ୍ଜବାସୀ ସମଗ୍ର ଉତ୍ତର ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି। ବାଲେଶ୍ୱର ସୀମାନ୍ତରେ ଏବଂ ମୟୂରଭଞ୍ଜ ଭିତରେ ଯେଉଁ ଏୟାର ଷ୍ଟ୍ରିପ୍ ବହୁ କାଳରୁ ପରିତ୍ୟକ୍ତ ହୋଇକି ଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ଅମରଦା ରୋଡ଼ରେ, ସେ ଓଡ଼ିଶାର ସର୍ବବୃହତ ଏୟାର ଷ୍ଟ୍ରିପ୍, ତାକୁ ଚାଲୁ କରିବା ପାଇଁ ଆମେ ସରକାରଙ୍କୁ ବାରମ୍ବାର ଲେଖିଛୁ। ମୁଁ ପ୍ରଥମରୁ ଲେଖି ଆସୁଛି, ମାନ୍ୟବର ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଲେଖିଛନ୍ତି, ସର୍ଭେ ଟିମ୍ ଯାଇକି ସର୍ଭେ କରିକି ଆସିଛନ୍ତି। ଆମେ ବାରମ୍ବାର ଉଭୟ ମନ୍ତ୍ରୀଙ୍କୁ ଭେଟିଛୁ, ଆଲୋଚନା କରିଛୁ, ଚିଠି ଲେଖିଛୁ। ମୁଁ ବିଭାଗୀୟ ଅଧିକାରୀମାନଙ୍କ ଗହଣରେ ମନ୍ତ୍ରୀଙ୍କ ଉପସ୍ଥିତିରେ ମଧ୍ୟ ବୈଠକରେ ବସିଛି। ଅବଶେଷରେ ତାକୁ ଉଡ଼ାଣ ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯାଇଛି, କିନ୍ତୁ ଯେଉଁ ବାଧାଟିକ ଥିଲା ଜମି ହସ୍ତାନ୍ତରଣ ବିଷୟରେ ତାହା ମଧ୍ୟ ଦୂର ହୋଇଯାଇଛି। ଏପାଇଁ 45 କୋଟି ଟଙ୍କା ମଞ୍ଜୁର କରାଯାଇଛି ବୋଲି ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମନ୍ତ୍ରୀ ମୋତେ ଚିଠି ଲେଖିଛନ୍ତି। ଆଉ ତାଛଡ଼ା ଡିଫେନ୍ସ ଡିପାର୍ଟମେଣ୍ଟ ମଧ୍ୟ ଜମି ହସ୍ତାନ୍ତରଣ କରିବା ପାଇଁ ମଧ୍ୟ ରାଜି ହୋଇଯାଇଛନ୍ତି। ତେଣୁ ଏହି ବିମାନ ବନ୍ଦରରୁ ବିମାନ ଚାଲୁ ହେବା ବିଷୟରେ ଆଉ କୌଣସି ବାଧା ନାହିଁ। ମୋର ପୁରା ବିଶ୍ୱାସ ଯେ ଶୀଘ୍ର ଏହାର ଭିତ୍ତିଭୂମି ନିର୍ମାଣ କରାଯାଇକରି ବିମାନ ସେବା ଆରମ୍ଭ ହୋଇଯିବ। ଏହାଫଳରେ ବାଲେଶ୍ୱର, ମୟୂରଭଞ୍ଜ ଏବଂ କେଉଁଝର ସମେତ ସମଗ୍ର ଉତ୍ତର ଓଡ଼ିଶାବାସୀ ଉପକୃତ ହେବେ। ଏ ଅଞ୍ଚଳରେ ବ୍ୟବସାୟ ବାଣିଜ୍ୟ ବଢ଼ିବ, ଏ ଅଞ୍ଚଳରେ ଟୁରିଜିମ୍ ବଢ଼ିବ, ଆଉ ଏ ଅଞ୍ଚଳରୁ ଲୋକମାନେ ସୁବିଧାରେ ଯାତାୟାତ କରିପାରିବେ। ଉଭୟ 4 ଘଣ୍ଟା ସମୟ ଲାଗୁଥିଲା, ତାହା ହଁ ବହୁତ କମ୍ ସମୟରେ ଲୋକମାନେ ଯିବା ଆସିବା।